ଆଜି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଏନେଇ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆସନ୍ତୁ କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଜି ଆସିବ ଚାଷୀଙ୍କ ଖାତାକୁ ଟଙ୍କା, ଟଙ୍କା ପଠାଇବେ ସରକାର। ତେଣୁ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ସୋମବାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ 30 ଲକ୍ଷ ଚାଷୀଙ୍କୁ 32 କୋଟି ଟଙ୍କାର ଫସଲ ବୀମା ଦାବି ରାଶି ହସ୍ତାନ୍ତର କରିବେ। ତେଣୁ ରାଜସ୍ଥାନର ଝୁନଝୁନରେ ଆୟୋଜିତ ଏକ କାର୍ଯ୍ୟକ୍ରମ ସମୟରେ ପିଏମ୍ଏଫ୍ବିୱାଇ ଦାବି ରାଶି ହସ୍ତାନ୍ତର କରାଯିବ। ତେଣୁ ଶିବରାଜ ସିଂ ଚୌହାନଙ୍କ ବ୍ୟତୀତ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା, କେନ୍ଦ୍ରମନ୍ତ୍ରୀ ରାଷ୍ଟ୍ରମନ୍ତ୍ରୀ ଭାଗୀରଥି ଚୌଧୁରୀ ଏବଂ ରାଜ୍ୟ କୃଷିମନ୍ତ୍ରୀ କିରୋରୀ ଲାଲ ମୀନା ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏହା ସହ ଏକ ସରକାରୀ ବିବୃତ୍ତି ଅନୁଯାୟୀ ମୋଟ ପିଏମ୍ଏଫ୍ବିୱାଇ ଟଙ୍କାରୁ ମଧ୍ୟପ୍ରଦେଶର ଚାଷୀଙ୍କୁ 1156 କୋଟି ଟଙ୍କା, ରାଜସ୍ଥାନର ଚାଷୀଙ୍କୁ 1121 କୋଟି ଟଙ୍କା ଓ ଛତିଶଗଡ଼ର ଚାଷୀମାନଙ୍କୁ 150 କୋଟି ଟଙ୍କା ଏବଂ ଅନ୍ୟ ରାଜ୍ୟର ଚାଷୀମାନଙ୍କୁ 775 କୋଟି ଟଙ୍କା ପଠାଯିବ। Bureau report, Odisha news.